ମୋ ବନ୍ଧୁ ରହିଲେ ହୋଇବ ଆଉ ସେ କିଏ? ତୁମେ ଦିନ ବନ୍ଧୁ ମୋ ବନ୍ଧୁ ରହିଲେ ହୋଇବ ଆଉ ସେ କିଏ? ଦିନ ବନ୍ଧୁଏ ମୁଁ ଆସିଛି ଦେଖି ତୋ କଳା ନମସ୍କାର। ମୁଁ ଆସିଛି ଦେଖି ତୋ କଳା ବଦନ। ମୁଁ ଆସିଛି ଦେଖି ମୋ କଳା ବଦନ। କଳା ବଦନକୁ ମୋ ସୁନାର ଧନକୁ ମୁଁ ଆସିଛି ଦେଖି ତୋ କଳା ବଦନ। ଅନ୍ଧ ଲହୁଡ଼ି ମୋ କଳାର ମାଳି ବିନା କିଏ ଆଉ ଅଛି ରେ? ତୋର ହାତ ଟେକା ଖୁଦ କଣିକାଏ ମାଗୁଥିବି କାଳ କାଳକୁ। ମୁଁ ଆସିଛି ଦେଖି ମୋ କଳା ବଦନ। ଦୁଃଖ ପସରାରେ କହିଦେ ଦୁଃଖ କେତେ ବାଟୁ ଭୂঞା ଭିତର ସେଗୁଡ଼ା ଝରିମିଆ ପୁଅ। Between theirs, the suicide to his of Raut, village of Namaria, to his going to of the sheep dukans, down of the Purpapatako, Surja Abegare, Sushila Kumar, Raut, to his better than sweet, of the good boy, the himself, Miss Sorrow, Jotla Jogi Wakitanku Kwajaji, they are people in the Sushila Kumar Raut. Hela, Kumar Raut, Damo, Nomaria, Chandramani, Indramani, Kapua. Hela.